तो पणते मुहि धरुटे पड़ती सोई मा तो पणते मुहि धरुटे पड़ती सोई दुख भूली जीवी पाप धोई देवी तो मुह को थरे देले लो चाही मा तो पणते मुहि थरुटे पड़ती सोई। नमस्कार, प्रणाम ओडिशा को स्वागत करुच्छी मो शक्ति। दर्शक बंधु, आज हेउछि पवित्र शारदीय दुर्गा पूजार षष्ठ दिवस। देवीपीठ रे षष्ठी और सप्तमी पूजा हेबो एवं मृण्मयी देवी पाखे आज षष्ठी पूजा हेबो। पीठरु मंडप सबुठी भक्तिमय परिवेश सृष्टि होइछि। ए अवसर रे आज मो प्रणाम ओडिशार अतिथि अछन्ते लोकप्रिय कंठशिल्पी अनुषा नाथ आम सहित अछन्ते। तांको स्वागत करिबा कार्यक्रम को आग को नेबा एवं ए शारदीय पूजा अवसर रे आज आम कार्यक्रम को मध्य आमे से भली सुरीला करिबा एवं गोटे भक्तिमय परिवेश सृष्टि करिबा। आम सहित अतिथि अछन्ते कंठशिल्पी अनुषा नाथ अछन्ते। प्रथमे स्वागत करिबी मैडम, स्वागत करुछि। नमस्कार, केमते अछन्ते मैडम? हम भल अछि, आपण केमते अछन्ते? बहुत भल अछि मैडम। शारदीय पूजा रे आपनको अभिनंदन। पूजा रो माहौल आरंभ हो गेलानी। आज पीठ रे षष्ठी मंडपर षष्ठी पीठ से आज सप्तमी पूजा से अवसर में आम गोटे माँ भजन रु कार्यक्रम आरंभ करवा। समस्त को मोर शारदीय अभिनंदन। माँ समस्त को सुखरे रखत सुस्थ रखत से माँ को उद्देश्य रे गोटे गीत पणते मुहि धरुटे सोई मा तो पणते मुहि थरुटे पड़ती सोई दुख भूली जीवी पाप धोई देवी तो मुह को थरे देले लो चाही मा तो पणते मुहि थरुटे पड़ती सोई मा सुख केबे पाइनथिली धूली घर खेल शिखिनथिली जनमरु मा गला मो चाली कांदुछि धरी मु मसाणी बाली मा परिमा पाइबी बोली मु तो दुर्गा पूजा कु आसीछि धाई मा तो पणते मुहि थरुटे थरुटे पड़ती सोई। खूब सुंदर, बहुत बढ़िया मैडम। आम कथा हवा जेहेतु पूजार माहौल सबुठ गोटे आध्यात्मिक परिवेश सृष्टि होइछि। विशेष भाव में आम पीठर जी देखा जो 16 दिन धरी विभिन्न पूजा चली माँ विभिन्न बेश चली जो नवरात्रु नवदिनात्मक पूजा ता भितर आज सप्तमी पूजा माँ पीठ से करा जाउछि। आमे आम सहित अनुषा मैडम अछन्ति। आमे कथा होउछे गीत मध्ये सुनुछे एवं पूजा जेतु आरंभ होइ जाइछि। पूजा रे मांकर गीत ता सहित अनेक भजन मध्ये आसीछि मैडम कर। आमे से गीत गुडीको मध्ये सुनिबा कथा हेबा। मैडम पूजार जतले माहौल थाए बेसी भजन उपरे टिके फोकस थाए मांको भजन कथा हो शिवंक भजन हो सब सब प्रकार भजन उपर बेसी टिके गुरुत्व दिया जाय थाए। आमे जदि कहिबा शिवंक कथा शिवंकर मध्ये ए पूजा सहित संपर्क रहिछि मांकर पूजा सहित संपर्क रहिछि। अनेक स्थान रे मध्ये आमे हर पार्वतीको पूजा मध्ये देखि थाउ। आपणकर मध्ये गोटे सिबुलि शिवंक भजन अछि, आमे सुनिबा टिके। तुंडेनिया शिवना
ତୁଣ୍ଡେ ନିଅ ଶିବ ନାମ ଲୋଡ଼ା ନାହିଁ ଲୋ ନାହିଁ ଚାରିଧାମ ଲୋଡ଼ା ନାହିଁ ଲୋ ନାହିଁ ଚାରିଧାମ ତୁଣ୍ଡେ ନିଅ ଶିବ ନାମ ତୁଣ୍ଡେ ନିଅ ଶିବ ନାମ ଲୋଡ଼ା ନାହିଁ ଲୋ ନାହିଁ ଚାରିଧାମ ଲୋଡ଼ା ନାହିଁ ଲୋ ନାହିଁ ଚାରିଧାମ ହେଉ ଶରୀର କୈଳାସପୁର ନୟନ ଗଙ୍ଗା ଘାଟ ଏ ମନ ହେଉ ଚମ୍ପା କେତକି ହୃଦୟ ଶିବ ପୀଠ ଭକ୍ତ କର ଶିବ ପ୍ରେମ ଭକ୍ତ କର ଶିବ ପ୍ରେମ ଲୋଡ଼ା ନାହିଁ ଲୋ ନାହିଁ ଚାରିଧାମ ଲୋଡ଼ା ନାହିଁ ଲୋ ନାହିଁ ଚାରିଧାମ ବହୁତ ବଢ଼ିଆ ମ୍ୟାଡ଼ାମ୍ ଏଇ ପାର୍ବଣ ସମୟରେ କେତୋଟି ଗୀତ ଆପଣଙ୍କର ଆସିଛି ହଁ ସେ ମା ଦୁର୍ଗାଙ୍କ ଉପରେ ଗୀତ ଆଉ ଅଲଗା କିଛି ଜଗନ୍ନାଥଙ୍କ ଭଜନ ବି ଆସିଛି ଆଜ୍ଞା ଏ ପାର୍ବଣର ଏଇ ଋତୁକୁ ଆପଣ କେମିତି ଦେଖନ୍ତି ମାଆଙ୍କର ଆଗମନକୁ ନେଇ ଆପଣ କେମିତି ଦେଖନ୍ତି କେମିତି ଆପଣ ସେଲିବ୍ରେସନ୍ କରନ୍ତି ଏ ପାର୍ବଣର ଏ ଯେଉଁ ଋତୁଟାକୁ ଛୁଆବେଳୁ ଯେତେବେଳେ ଦୁର୍ଗା ପୂଜା ସମୟ ଆସେ ତ ବହୁତ ଖୁସି ଲାଗେ ପ୍ରଥମେ ଛୁଟି ହୋଇଯାଏ ତାପରେ ଦୁର୍ଗା ପୂଜା ତାପରେ ଲକ୍ଷ୍ମୀ ପୂଜା ସବୁ ଲାଗି ଲାଗିକି ଥାଏ ମଣ୍ଡପରେ ମାଆଙ୍କର ମୃଣ୍ମୟ ମୂର୍ତ୍ତି ପୂଜା ପାଆନ୍ତି ଏବଂ ପୀଠମାନଙ୍କରେ ମଧ୍ୟ ବହୁତ ଜାକଜମକରେ ପୂଜା ହୁଏ ଆମ ଘର ପାଖରେ ବ୍ରାହ୍ମଣୀ ଦେବୀଙ୍କ ମନ୍ଦିର ଅଛି ସେଠି ପୁରା 9 ଦିନ ଧରିକି ମାନେ ନବରାତ୍ର ଓ ଦୁର୍ଗା ପୂଜା ସବୁ ପାଳନ କରାହୁଏ ଏବଂ ମଣ୍ଡପରେ ବି ପାଳନ କରାହୁଏ ବହୁତ ଖୁସି ଲାଗେ ମାନେ ଯାଇକି ଦର୍ଶନ କରିବା ଡେଲି ଡେଲି ବହୁତ ବଢ଼ିଆ ଲାଗେ ଆଉ ଆଜ୍ଞା ମ୍ୟାଡ଼ାମ୍ ଆମେ କିଛି ବର୍ଷ ଏଇ 2-3 ବର୍ଷ ଆମେ ଦେଖିଲେ ପାର୍ବଣ ଗୋଟେ ଫିକା ପଡ଼ିଯାଉଥିଲା ଯେହେତୁ କରୋନା ଥିଲା କିନ୍ତୁ ଧୀରେ ଧୀରେ ସ୍ୱାଭାବିକ ହେଲାଣି ଗତ ବର୍ଷ ଟିକେ ସ୍ୱାଭାବିକ ହେଇଥିଲା ଚଳିତ ବର୍ଷ ଆହୁରି ଭଲସେ ଧୁମ୍ଧାମ୍ରେ ସ୍ୱାଭାବିକ ହେଇଛି ଏବଂ ଧୁମ୍ଧାମ୍ରେ ସମସ୍ତେ ଦୁର୍ଗା ପୂଜାକୁ ପାଳନ କରିବେ ଆପଣ କ'ଣ ପ୍ଲାନ୍ କରିଛନ୍ତି ଦୁର୍ଗା ପୂଜା ପାଇଁ ଏବେ ତ ଛୁଟି ହେଇଯିବ ତାପରେ କ'ଣ ପ୍ଲାନ୍ କରିଛନ୍ତି ହଁ ନାଇଁ କେତେ ଗୁଡ଼ିଏ କାମ ଅଛି ସେଗୁଡ଼ାକୁ ସବୁ ସାରିବାର ଅଛି ଆଉ ଦୁର୍ଗା ପୂଜାରେ ପିଲାମାନଙ୍କୁ ନେଇକି ଟିକେ ବୁଲେଇକି ଦେଖେଇବାର ଅଛି ସବୁ କେମିତି ମା ପୂଜା ପାଉଛନ୍ତି ବିଭିନ୍ନ ପ୍ରକାର ବେଶଭୂଷାରେ ବିଭିନ୍ନ ମଣ୍ଡପରେ ବିଭିନ୍ନ ପ୍ରକାର ବେଶଭୂଷା ଏବଂ ସବୁ ଯେଉଁ ତୋରଣ କରାହେଇଛି ବିଭିନ୍ନ ପ୍ରକାରର ସେଗୁଡ଼ା ଛୁଆମାନଙ୍କୁ ଟିକେ ଦେଖେଇଲେ ସେମାନେ ବି ଖୁସି ହେବେ ନିଜେ ବି ଟିକେ ବୁଲିକି ଦେଖିବ ତାପରେ ମାନେ ଗୋଟେ ଅଲଗା ଭାଇବ୍ରେସନ୍ ଏଇଟା ରହିଛି ମାଆଙ୍କ ଯୋଗୁଁ ଆଉ ଏବେ ତ କରୋନା ଥିଲା ତାପରେ ବହୁତ ଥର ବାତ୍ୟା ବି ଆସୁଥିଲା କିଛି କିଛି ବର୍ଷ ଧରିକି ତେଣୁ ଏ ବର୍ଷ ତ କିଛି ନାହିଁ ଭଗବାନ କରନ୍ତୁ ମାନେ ମାଆଙ୍କ ଦୟାରୁ ଯଦି ବାତ୍ୟା କି କୌଣସି ତେଣୁ ସେଇଭଳି ପାଗଟା ରହିଲେ ଯେତେ ସବୁ କରାହେଇଛି ଆୟୋଜନ ତାର ସେ ସଫଳ ରହିବ ଆଜ୍ଞା ଆଉ କିଛି ଗୀତ ଶୁଣିବା ମ୍ୟାଡ଼ାମ୍ ଧନ ମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ ଗଳା ମାଳିରେ ନାଚୁ ଢଳିରେ ବଡ଼ ଦାଣ୍ଡ କରି ବୃନ୍ଦାବନ ମୋ ଦେହର ଧୂଳିଆରେ ବନ ମାଳି ମୋ ଦେହର ଧୂଳିଆରେ ବନ ମାଳି କଳା ମଣି କଳା ଧନରେ ଝୁରେ ତତେ ରାତି ଦିନ ଧନ ମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ ଭୁଲି ଧୂଳି ଖେଳ ଯଶୋଦାର କୋଳ କଳ୍ପ ବଟେ କଲୁ ଘର ଅନ୍ଧର ଲଉଡ଼ି ମୋ ଦୁଃଖୀ ସଂଖାଳି ଗୋପ କଲୁ ସାତ ପର ମା କ୍ଷୀର ଭୁଲି ଶଙ୍ଖ କ୍ଷେତ୍ରେ ବୁଲି ମା କ୍ଷୀର ଭୁଲି ଶଙ୍ଖ କ୍ଷେତ୍ରେ ବୁଲି ଭାତ ଡାଲିରେ ତୋ ମନରେ ଝୁରେ ତତେ ରାତି ଦିନ ଧନ ମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ ମ୍ୟାଡ଼ାମ୍ ଅଛନ୍ତି ଆମେ କଥା ହେଉଛେ ମ୍ୟାଡ଼ାମ୍ ପୂଜା ଆସିଲେ ପ୍ରତ୍ୟେକ କଣ୍ଠଶିଳ୍ପୀ ନିଜକୁ ପ୍ରସ୍ତୁତ କରିଥାନ୍ତି ଯେ ପୂଜା ଟାଇମ୍
ସେମାନଙ୍କ ପାଖରେ ବୁଲିବା ପାଇଁ କମ୍ ଟାଇମ୍ ଥାଏ, କାମ ବେଶୀ ଥାଏ, ଗୀତ ଗାଇବା ପାଇଁ ପ୍ରୋଗ୍ରାମ୍ ଥାଏ, ଭଜନ ପ୍ରୋଗ୍ରାମ୍ ହେଉ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଥାଏ। ତ ଆପଣଙ୍କ ପାଇଁ କ'ଣ କାର୍ଯ୍ୟକ୍ରମ ଚଳିତ ବର୍ଷ ରହିଛି? ହଁ, କେତେ କେତେ ଗୁଡ଼ିଏ ଦିନ ପ୍ରୋଗ୍ରାମ୍ ଅଛି ଏଇଠି ଆମର ଭୁବନେଶ୍ୱରରେ ବି ଅଛି, କାକଟପୁର ମଙ୍ଗଳାଙ୍କ ପାଖରେ ବି ଅଛି, ଆଉ ଅଲଗା ଜାଗାରେ ମାନେ ସୁନ୍ଦରଗଡ଼ ଏଇଭଳିଆ ଦୂର ଜାଗାରେ ବି ରହିଛି। ଆଚ୍ଛା ମ୍ୟାଡ଼ାମ, ଏଇ ପାର୍ବଣ ଟାଇମ୍ରେ ଯେତେବେଳେ ମାଆଙ୍କ ପାଖରେ ଭକ୍ତଙ୍କର ଭିଡ଼, ତା ଭିତରେ ମାଆଙ୍କ ପାଖରେ ମାଆଙ୍କ ଭଜନ ଗାଇବା କିମ୍ବା ଅଲଗା କିଛି ଭଜନ ଗାଇବା, ଦର୍ଶକ ଆଗରେ ଅଧିକ ସଂଖ୍ୟାରେ ଦର୍ଶକ, ତା ଭିତରେ କେମିତି ଅନୁଭୂତି? ଏଇଟା ଗୋଟେ ଅଲଗା ଶିହରଣ ଲାଗେ, ଯେହେତୁ ମାନେ ପାର୍ବଣର ଋତୁ ଆସିଲେ ଆଉ ଚାରିଆଡ଼େ ଯେତେବେଳେ ଜାକଜମକରେ ସଜେଇ ହେଇଯାଏ, ଆଉ ଏଇ ମାନେ ଏବେର କ୍ଲାଇମେଟ୍ଟା ବି ବହୁତ ଭଲ ଥାଏ, ବେଶୀ ଥଣ୍ଡା ପଡ଼ିନଥାଏ କି ଗରମ ନଥାଏ, ଆଉ ମାଆଙ୍କର ବିଭିନ୍ନ ପ୍ରକାର ବେଶ ବି ଦେଖିବାକୁ ମିଳେ, ସେଇଟା ମାନେ ଗୋଟେ ଗୋଟେ ମାନେ ଗୋଟେ ନିଜ ମନରେ ଗୋଟେ ଶିହରଣ ଗୋଟେ ଉନ୍ମାଦନାଟେ ଆଣେ, ଯେଉଁଟା ବି ମାନେ ଏନକରେଜ୍ କରେ ଗୀତଟା ଭଜନଟା ଗାଇବା ପାଇଁ ବି ଆହୁରି। ମାଆଙ୍କ ସାମ୍ନାରେ ମାଆଙ୍କ ପାଖରେ ଗାଇବା ସେ ଗୋଟେ ଆତ୍ମସନ୍ତୋଷ ମଧ୍ୟ ମିଳେ। ଆଜ୍ଞା, ସେଇଟା ଗୋଟେ ଫିଲିଙ୍ଗସ୍ଟା ବହୁତ ବଢ଼ିଆ ଲାଗେ। ଆଜ୍ଞା, ଆଉ କିଛି ଗୀତ ଶୁଣିବା ମ୍ୟାଡ଼ାମ? ତତେ ନ ଦେଖିଲେ ଥରେ ଧନ ମନ ବୁଝେ ନା, ତୋର ମା ଡାକ ନ ଶୁଣିଲେ ନିଦ ହୁଏ ନା, ନିଦ ହୁଏ ନା, ଗଲେ ତୁ ଗୋଠକୁ ଯମୁନା ତୁ ଠକୁ, ଗଲେ ତୁ ଗୋଠକୁ ଯମୁନା ତୁ ଠକୁ, ବାଟ ଚାହିଁ ଦିନ ସରେ ନା, ତତେ ନ ଦେଖିଲେ ଥରେ ଧନ ମନ ବୁଝେ ନା, ତୋର ମା ଡାକ ନ ଶୁଣିଲେ ନିଦ ହୁଏ ନା, ନିଦ ହୁଏ ନା, କାଳିଆ ଗଳା ମାଳିଆ ଜାମୁ ଡାଳିଆ ମୋର, ଘଡ଼ିଏ ତୁ ହି ନଥିଲେ ଘର ଲାଗେ ଅନ୍ଧାର, ତୋ ପାଦରେ ଥରେ କଣ୍ଟା ଫୁଟିଗଲେ, ତୋ ପାଦରେ ଥରେ କଣ୍ଟା ଫୁଟିଗଲେ, ଭୋକ ଶୋଷ ମୋତେ ହୁଏ ନା, ତତେ ନ ଦେଖିଲେ ଥରେ ଧନ ମନ ବୁଝେ ନା, ତୋର ମା ଡାକ ନ ଶୁଣିଲେ ନିଦ ହୁଏ ନା, ନିଦ ହୁଏ ନା, ନିଦ ହୁଏ ନା। ମ୍ୟାଡ଼ାମ, ଆମେ ଏବେ ଦେଖିବା ଯଦି ପୂଜା ଗୁଡ଼ିକରେ ବହୁତ ଜାକଜମକରେ କରାଯାଉଛି, ବିଭିନ୍ନ ଥିମ୍ ନେଇକି ଆମେ ମଣ୍ଡପକୁ ଯିବା, ବିଭିନ୍ନ ମଣ୍ଡପରେ ବିଭିନ୍ନ ଥିମ୍ ନେଇକି ତୋରଣ ହେଉ, ମେଢ଼ ହେଉ, ବିଭିନ୍ନ ପ୍ରକାର ଆମେ ଦେଖୁଛେ, ଇଏ ଗୋଟେ ସମସ୍ତଙ୍କୁ ଆକର୍ଷଣ ମଧ୍ୟ କରୁଛି, ମାଆଙ୍କ ପାଖକୁ ଟାଣି ଆଣୁଛି ମାଆଙ୍କୁ ଦର୍ଶନ କରିବା ସହିତ, ବିଭିନ୍ନ ପ୍ରକାର ଥିମ୍, ବିଭିନ୍ନ ପ୍ରକାର ତୋରଣ, ଆଲୋକସଜ୍ଜା, ଏସବୁ ଗୋଟେ ପ୍ରକାର ଦର୍ଶକମାନଙ୍କୁ ମଧ୍ୟ ଆକୃଷ୍ଟ କରୁଛି, ଭକ୍ତମାନଙ୍କୁ। କେମିତି ଦେଖନ୍ତି ଏସବୁକୁ ବର୍ତ୍ତମାନ? ବିଶେଷ ଭାବରେ ଆମେ ଭୁବନେଶ୍ୱରରେ ଦେଖୁଛେ, ଏବେ କିଛି ବର୍ଷ ଭୁବନେଶ୍ୱରରେ ବେଶ ଜାକଜମକରେ କରାହେଉଛି, କାହିଁକି ଆମେ ସମସ୍ତେ ଜାଣିଛେ କଟକ ହେଉଛି ଦୁର୍ଗା ପୂଜା ପାଇଁ ପ୍ରସିଦ୍ଧ, କିନ୍ତୁ ଭୁବନେଶ୍ୱରରେ ଆମେ ଦେଖୁଛେ ବେଶୀ ଜାକଜମକ। ବିଭିନ୍ନ ପ୍ରକାର କ୍ରିଏଟିଭିଟି ଯେଉଁ ଆମ ଭିତରେ ରହିଛି ସେଇଟାକୁ ମାନେ ଦେଖେଇବାର ବି ଏଇଟା ଗୋଟେ ପ୍ରକୃଷ୍ଟ ସମୟ, ମାନେ ସେଇଟା ଗୋଟେ ନିଜ ଭିତରୁ ଗୋଟେ ଭାବ ଆସିବ, ଯଦ୍ୱାରା କି ମାନେ ନିଜ ଭିତରେ ଯେଉଁ କ୍ରିଏଟିଭିଟିଟା ଥିବ ସେଇଟାକୁ ଉତ୍କୃଷ୍ଟ ରୂପରେ ଆମେ ବାହାରେ ସମସ୍ତଙ୍କୁ ଦେଖେଇ ପାରିବା, ଆଉ ସମସ୍ତେ ବି ସେଇଟା ଦେଖିକି ଖୁସି ହେବେ, କାରଣ ପ୍ରତିବର୍ଷ ସମସ୍ତେ ନୂଆ ନୂଆ ଚାହାନ୍ତି, ସେଇ ପୁରୁଣା ଷ୍ଟାଇଲରେ ଆଉ ଚାହାନ୍ତିନି। ଆଗରୁ ଯେତେ ମାନେ କମ୍ରେ କେବଳ ପୂଜା ହେଉଥିଲା, କିନ୍ତୁ ଆଜିକାଲି ବିଭିନ୍ନ ପ୍ରକାର ତୋରଣ ମାନେ ତାର ଥିମ୍ଟା ବି ବହୁତ ଅଲଗା ଅଲଗା ରହୁଛି, ତେଣୁ ଲୋକଙ୍କ ଗୋଟେ ଖୁସି ଯେ ମାନେ ଏଇଟା ଗୋଟେ ନୂଆ ନୂଆ ଷ୍ଟାଇଲର ସବୁ ହେଉଛି ଆଉ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆଜି ଆସିଲେ, ସୁନ୍ଦର ସୁନ୍ଦର ଗୀତ ଶୁଣାଇଲେ, ଭକ୍ତିମୟ ପରିବେଶ ଗୋଟେ ସୃଷ୍ଟି କଲେ, ଏବଂ କଥା ମଧ୍ୟ ହେଲେ ପୂଜାକୁ ନେଇ, ଦଶହରାକୁ ନେଇ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର। ଓଡ଼ିଶା।